नमस्कार भ्यूसनेट को स्वागत करुच्ची मु सुधांशु। पुंजी निवेश हासिल करिबारे उड़ीसा हेउची देशर एक प्रमुख और अग्रणी राज्य भाव उभा होईची। 2022-23 रे उड़ीसा 20.1 लाख कोटी टंकार पुंजी निवेश हासिल करिबारे सफल होईची। देशर द्वितीय सर्वाधिक पुंजी निवेश उड़ीसा को आसीची बोली सेंटर फॉर मॉनिटरिंग इंडियन इकोनॉमी तथ्यरु जणा पड़ीची। ओडिशा निवेशक मानक पसंदर राज्य रे परिणत होईची। सीएमआई जारी करितिबा तालिका रे 27.6 लाख कोटी टंकार पुंजी निवेश हासिल करी महाराष्ट्र प्रथम स्थान रे थिबा बेले ओडिशा रहीची द्वितीय स्थान रे। ओडिशा पछुकु रहीची गुजरात, आंध्रप्रदेश, कर्नाटक, तमिलनाडु और उत्तर प्रदेश। देखिबा निवेशकक जो पसंद आमे जणा पडुची ओडिशा, कारण विगत दिन मानक रे आमे जहां देखिचे ओडिशा सरकार के तरफ विभिन्न टीम जाइकी मेक इन ओडिशा कनक्लेव ना रे हो ना कहीं विभिन्न टीम जाइकी जापान हो दुबई हो विभिन्न जगह निवेशक मानंकु आकृष्ट करिया पे अनेक पदक्षेप नै छन। एवं जहां हम तथ्य आसुची से तथ्य जहां कहउची सेंटर फॉर मॉनिटरिंग इंडियन इकोनॉमिक रो कि ओडिशा होउची निवेशक मानंकर द्वितीय पसंद भाबरे ओडिशा राज्य सामना को आसी याकु आज आम ब्यूस्टनेट आलोचना करबा प्रसंग रहिछि निवेशकक द्वितीय पसंद ओडिशा। ବିଷ୍ଣୁନାଟ ରାଜ୍ୟ ପ୍ରସଙ୍ଗ ନିବେଶକଙ୍କ ଦ୍ୱିତୀୟ ପସନ୍ଦ ଓଡ଼ିଶା ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଆମ ସହିତ, ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି, ମଧୁସ୍ମିତା ନାୟକ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଦୀପ କୁମାର ପଣ୍ଡା। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନାଟର ଆଜିର ଆଲୋଚନାକୁ। ପ୍ରଥମେ ଚାହିଁବି ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ମୋ ସହିତ ପ୍ରଦୀପ କୁମାର ପଣ୍ଡା ଅଛନ୍ତି। ସେ ପ୍ରଦୀପ ପଣ୍ଡା, ବାସ୍ତବରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ପୁଞ୍ଜି ନିବେଶ କ୍ଷେତ୍ରରେ ବା ଯେଉଁ ନିବେଶକମାନେ ଓଡ଼ିଶା ପ୍ରତି ଆଗ୍ରହ ଦେଖାଇଛନ୍ତି, ଯଦି ତାକୁ ଆମେ ହିସାବକୁ ନେବା ଯାହାକି ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ କହୁଛି, ଓଡ଼ିଶା ହେଉଛି ବର୍ତ୍ତମାନ ସମୟରେ ନିବେଶକମାନଙ୍କର ଦ୍ୱିତୀୟ ପସନ୍ଦ ପାଲଟିଛି। ପ୍ରଥମ ନମ୍ବରରେ ମହାରାଷ୍ଟ୍ର ଅଛି ଏବଂ ଦ୍ୱିତୀୟରେ ଓଡ଼ିଶା ଅଛି। ଭାବୁଛନ୍ତି ଯେଉଁ ହିସାବରେ ନିବେଶକମାନେ ଆସୁଛନ୍ତି ବା ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶା ପ୍ରତି, ଏଥିରୁ ଆମକୁ କିଛି ସେଭଳି ଶୁଭ ସୂଚନା ମିଳୁଛି ଆଗାମୀ ଦିନ ପାଇଁ କି ବା ଶୁଭ ସଙ୍କେତ ମିଳୁଛି ନାହିଁ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ଆହୁରି ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିବ ଓଡ଼ିଶା ପାଇଁ? ନିଶ୍ଚିତ ଭାବରେ ଓଡ଼ିଶାର ଲକ୍ଷ୍ୟ ରହୁଛି 2030 ସୁଦ୍ଧା $1 trillion ଇକୋନୋମି ହେବା ପାଇଁ। ସେହି କ୍ରମାଗତରେ ଆମେ ଦେଖିବା ଆମର ଶିଳ୍ପର ବିକାଶ ପାଇଁ ଆମ ଓଡ଼ିଶା ସରକାର କ୍ରମାଗତ ଭାବରେ ନିରବିଚ୍ଛିନ୍ନ ଭାବରେ ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଂସ୍କରଣ 1, 2, 3 ହେଇଗଲା, ତା ସହିତ ଦୁବାଇ ହଉ, ଜାପାନ ହଉ, ସବୁ ଜାଗାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଇନଭେଷ୍ଟରମାନଙ୍କୁ କନଫିଡେନ୍ସ ଦେଉଛନ୍ତି କି ଓଡ଼ିଶାରେ ଆସନ୍ତୁ, ଓଡ଼ିଶାରେ ନିବେଶ କରନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ଫାସିଲିଟି ଦେବୁ, ଯାହାଫଳରେ ଆପଣ ରେଜଲ୍ଟ ଦେଖୁଛନ୍ତି। ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା 3 ସଂସ୍କରଣରେ 16 ଲକ୍ଷ କୋଟିରୁ ଅଧିକ ଆମର ଚୁକ୍ତି ସ୍ୱାକ୍ଷର ହେଇଥିଲା, ତାହାରୁ କେତେ କାର୍ଯ୍ୟକ୍ରମ ହେବ ନା ଆପଣ ଜାଣିକି ଖୁସି ହେବେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ଯେଉଁ ଗୋଟେ କନସେଣ୍ଟ୍ରିକ୍ସ ଆମର ଚୁକ୍ତି ସ୍ୱାକ୍ଷର କରିଥିଲା, ସିଏ ତାର BPO ସେଣ୍ଟର ଭୁବନେଶ୍ୱର କରିସାରିଲାଣି। ଗତ କିଛି ଦିନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଆପଣ ଜାଣିଥିବେ, ଆଉ ଗୋଟେ ସପ୍ତାହ ପୂର୍ବରୁ ଆମର ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ 2,740 କୋଟିର 11 ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ, ସେଥିରୁ 9 ଥିଲା ମେକ୍ ଇନ୍ ଓଡ଼ିଶା କଂକ୍ଲେଭ 2022। ତାମାନେ ଚୁକ୍ତି ସ୍ୱାକ୍ଷର ହେଉଛି, ଚୁକ୍ତି ସ୍ୱାକ୍ଷର ହେଇକି ସେ ସଫଳ ରୂପରେ ରୂପାୟନ ହେଉଛି ଗ୍ରାଉଣ୍ଡ ଲେଭେଲରେ। ସବୁଠୁ ବଡ଼ ଜିନିଷ ହେଉଛି ସମସ୍ତଙ୍କର ପ୍ରଥମ ପସନ୍ଦ ଓଡ଼ିଶା। ଆପଣ ଯଦି ବିଗତ ଦିନମାନଙ୍କର CMI ରିପୋର୍ଟ ଦେଖିବେ, ଆର ବର୍ଷରେ CMI ରିପୋର୍ଟ କହୁଥିଲା ଓଡ଼ିଶା ହେଉଛି No. 1, ସେକେଣ୍ଡ ନମ୍ବର ଥିଲା ଆମର ମହାରାଷ୍ଟ୍ର। ଲାଷ୍ଟ ଇୟର ଫିଗର ଅନୁସାରେ ଓଡ଼ିଶାର ଇନଭେଷ୍ଟମେଣ୍ଟ ରେଟ୍ 44%, ଯୋଉଟାରେ ନ୍ୟାସନାଲ ଆଭରେଜ 23%, ମାନେ ଅଲମୋଷ୍ଟ ଡବଲ। ଆଉ ଯଦି ଓଡ଼ିଶାର କଣ୍ଟ୍ରିବ୍ୟୁସନ ଇଣ୍ଡିଆନ ଇକୋନୋମିକୁ ଦେଖିବେ ଇନଭେଷ୍ଟମେଣ୍ଟରେ 18%, କୋଉଠି ନା କୋଉଠି ଆମେ ଏକ ପଞ୍ଚ ଆମେ କଣ୍ଟ୍ରିବ୍ୟୁସନ କରୁଛେ ଇଣ୍ଡିଆନ ଇକୋନୋମିକୁ, ସେଇଟା ବହୁତ ଭଲ ଖବର। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ସବୁ ପ୍ରକାର ଶିଳ୍ପକୁ ବିକାଶ କରିବା ପାଇଁ ସବୁ ବାତାବରଣ ଏଇଠି ଦିଆହଉଛି। ଗୋ ପ୍ଲସ ଦ୍ୱାରା ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ ହେଉଛି, ଗୋ ସୁପ୍ ଦ୍ୱାରା ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ହେଉଛି, ଆଉ ସବୁଟି ପ୍ରତିଟି ପ୍ରକଳ୍ପ ଚିଫ୍ ସେକ୍ରେଟେରୀ ନିଜେ ଅନୁମୋଦନ କରୁଛନ୍ତି ଆଉ ତାକୁ ଦେଖୁଛନ୍ତି, ଯାହାଫଳରେ ଆପଣ ଦେଖୁଛନ୍ତି କ୍ରମାଗତ ଭାବରେ
ସବୁ ଏରିଆରେ ବିକାଶ ହେଉଛି। ତା ସହିତ ଡାଇଭର୍ସିଫିକେସନ, ଆପଣ ଦେଖିବେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ା ଆସୁଛି ଖାଲି ମେଟାଲ ନୁହଁ, ଓଡ଼ିଶା ହାଜ୍ ମୁଭ୍ ଫ୍ରମ୍ ମେଟାଲ। ଆପଣଙ୍କର ଆଇଟି ହେଉଛି, ଇଲେକ୍ଟ୍ରୋନିକ୍ସ ହେଉଛି, ଆପାରେଲ ହେଉଛି, ଟେକ୍ସଟାଇଲ ହେଉଛି, ସବୁ ପ୍ରକାର ପ୍ରକଳ୍ପରେ ଆଉ ସବୁ ଜାଗାରେ ହେଉଛି, ଖାଲି ଆମର ଭୁବନେଶ୍ୱର କଟକ ନୁହଁ। ତାର ତ ଆପଣଙ୍କ କଥା, ଯେଉଁ ଯେଉଁ ଦିଗ ଗୁଡ଼ିକ ଉପରେ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି ଏବଂ ଯାହା ଯାହାର ସୁବିଧା ଉପଲବ୍ଧ ଅଛି ଓଡ଼ିଶାରେ ବର୍ତ୍ତମାନ ସମୟରେ, ସେସବୁ ସୁବିଧାକୁ ଆଖି ଆଗରେ ରଖି ପୁଞ୍ଜିନିବେଶମାନେ ବା ଯେଉଁ ନିବେଶକମାନେ ଅଛନ୍ତି ସେମାନେ ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଏସବୁ ସୁବିଧା ସେମାନଙ୍କୁ ଗୋଟିଏ ଜାଗାରେ ଜମିର ସୁବିଧା ମିଳିପାରୁଛି, ସିଙ୍ଗିଲ ୱିଣ୍ଡୋରେ ସବୁ କିଛି ଅନୁମତି ମିଳିପାରୁଛି, ତେଣୁ ଅଧିକରୁ ଅଧିକ ନିବେଶକମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାରେ ତାଙ୍କର ପୁଞ୍ଜିକୁ ନିବେଶ କରିବା ପାଇଁ। ନିଶ୍ଚୟ ମୁଁ ଫେରିବି ଆପଣଙ୍କୁ, ମୋସ୍ତ ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ମଧୁସ୍ମିତା ନାୟକ ଅଛନ୍ତି। ମଧୁସ୍ମିତା, ଦେଖିବା ଯେଉଁ ହିସାବରେ ରିପୋର୍ଟ ଆସୁଛି ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ରିପୋର୍ଟ ଅନୁସାରେ ଓଡ଼ିଶାକୁ ଦ୍ୱିତୀୟ ପସନ୍ଦ ଭାବରେ ନିବେଶକମାନେ ଦେଖୁଛନ୍ତି ଏବଂ ଯାହାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଏବଂ ଯାହା ଟିକେ ପୂର୍ବରୁ ଅର୍ଥନୀତି ବିଶେଷଜ୍ଞ ପ୍ରଦୀପ କୁମାର ପଣ୍ଡା କହୁଥିଲେ କି ଗୋଟେ ସମୟରେ ଓଡ଼ିଶା ମଧ୍ୟ ଏକ ନମ୍ବର ଥିଲା, ଯଦି ଦୁଇ ନମ୍ବର ବର୍ତ୍ତମାନ ଅଛି, କିନ୍ତୁ ଲୋକମାନଙ୍କର ବା ନିବେଶକମାନଙ୍କର ପସନ୍ଦ ଓଡ଼ିଶା ହେଉଛି, ଯେହେତୁ ଓଡ଼ିଶାରେ ସବୁ ପ୍ରକାର ସୁବିଧା ମିଳିପାରୁଛି ଏବଂ ସବୁ ପ୍ରକାର ଯଦି ଦେଖିବା ସେ ଆଇଟି ହଉ, ଆପ୍ରେଜାଲ ହଉ, ବା ସବୁ ଦିଗରେ ସୁଯୋଗ ମିଳୁଛି ନିବେଶକମାନଙ୍କୁ ସେମାନଙ୍କର ପୁଞ୍ଜି ନିବେଶ କରିବା ପାଇଁ, ଭାବୁଛନ୍ତି ଏଇଟା ଗୋଟିଏ ମୂଳ ଦିଗ ସରକାରଙ୍କର ଏହି କ୍ଷେତ୍ରରେ ଯାହାଫଳରେ ନିବେଶକମାନେ ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଦେଖନ୍ତୁ, COVID-19 ର ଅନ୍ତରାୟ ପରେ ଆମେ ଦେଖିବା ଯେ ଦେଶର ଏବଂ ରାଜ୍ୟର ବହୁ ରାଜ୍ୟରେ ଏବଂ ଦେଶର ସମସ୍ତ ରାଜ୍ୟରେ ପ୍ରାୟତଃ ରୂପରେ ଅର୍ଥନୀତିରେ ମାନ୍ଦାବସ୍ଥାରେ ପହଞ୍ଚିଛି। ଆଜି ଦେଖନ୍ତୁ ଓଡ଼ିଶାର ମାନ୍ଦାବସ୍ଥା ସେତେ ପରିମାଣର ନୁହଁ, ଯେଉଁଥିପାଇଁ ଦେଖନ୍ତୁ ଆଜି ଓଡ଼ିଶାରେ ଯେଉଁ ପୁଞ୍ଜିନିବେଶ ମାନଙ୍କର ଯେଉଁ ଆସୁଛନ୍ତି ଏବଂ ପୁଞ୍ଜିନିବେଶ କରୁଛନ୍ତି, ସେଟା ନିଶ୍ଚିତ ରୂପରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମ ପାଇଁ ଏବଂ ଓଡ଼ିଶା ପାଇଁ ନିଶ୍ଚିତ ରୂପରେ। ଦେଶର ଯଦି ଆମେ ଦେଖିବା, ବଡ଼ ବଡ଼ ରାଜ୍ୟକୁ ପଛରେ ପକେଇକିରି ଆଜି ଓଡ଼ିଶା ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଆପଣ ସେ CMII ରିପୋର୍ଟ ଏବଂ କ୍ୟାପେକ୍ସର ଡାଟାବେସ୍ ଏବଂ CII ରିସର୍ଚ୍ଚ ଏହି ହିସାବରେ ଆମେ ଦେଖିବା, ଓଡ଼ିଶା ଆଜି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଏବଂ ଆପଣ ଯଦି ଦେଖିବେ ସେତେବେଳେ ଆମର ଓଡ଼ିଶା ତଳେ 20.1 କଥା ଦେଖିଲା ବେଳେ, ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲା ବେଳେ ପୁଞ୍ଜିନିବେଶ କଲାବେଳେ, ଗୁଜରାଟରେ ଆପଣ ଦେଖିବେ ସେଇଟା 19.4 ଏବଂ ଆନ୍ଧ୍ରପ୍ରଦେଶରେ ସେଇଟା 17.6, କର୍ଣ୍ଣାଟକରେ 15.4 ଆଉ ତାମିଲନାଡୁ 14.4 ଏବଂ ଉତ୍ତରପ୍ରଦେଶରେ 12.3 ପହଞ୍ଚିଛି। ତାମାନେ କେଉଁଠି ନା କେଉଁଠି ଆମେ ଏଇଟା ଦେଖୁଛେ ଯେ ଓଡ଼ିଶା ଯେଉଁଗୁଡ଼ା ସବୁ ବଡ଼ ବଡ଼ ରାଜ୍ୟ ଗୁଡ଼ାକ ରହୁଛି ବା ବଡ଼ ବଡ଼ ରାଜ୍ୟମାନଙ୍କୁ ସେ ପଛରେ ପକେଇ ଆଜି ଆମେ ଆସିକି ଗୋଟେ ଜାଗାରେ ପହଞ୍ଚିଛୁ। ଏବଂ ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ଓଡ଼ିଶା ସରକାର ଯେଉଁ ସିଙ୍ଗିଲ ୱିଣ୍ଡୋ ମାଧ୍ୟମ ରହିଥିଲା ଏବଂ ତା ସହିତ ଯେକୌଣସି କମ୍ପାନୀର ଯଦି ପୁଞ୍ଜିନିବେଶ ଯେଉଁ କରିବାକୁ ଚାହୁଁଛନ୍ତି ସେଟା 15 ଭିତରେ ସେଟାକୁ କମ୍ପ୍ଲିଟ୍ କରାହଉଛି, ତାର କ୍ଲିୟରାନ୍ସ ହେଉଛି ଏବଂ ତ୍ୱରିତ କାର୍ଯ୍ୟକ୍ଷମ ହେଉଛି। ଯେଉଁଥିପାଇଁ ନେଇକି ଆଉ ଗୋଟେ ସବୁଠୁ ବଡ଼ ଯଦି ପଦକ୍ଷେପ ଆପଣ ଦେଖିବେ, ସ୍ଥିର ସରକାର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ନେଇକି ସ୍ଥିର ସରକାର ହେଇଛି, ସେଥିପାଇଁ ନେଇକି ପୁଞ୍ଜିନିବେଶ ମଧ୍ୟ ସେଟା ଗୋଟେ ତ୍ୱରିତ କାର୍ଯ୍ୟକ୍ଷମ ହେଇପାରୁଛି ବୋଲି ସମସ୍ତ ନିବେଶକମାନଙ୍କର ବିଶ୍ୱାସ ଆସୁଛି ଓଡ଼ିଶା ପ୍ରତି ଗୋଟେ ସ୍ଥିର ସରକାର ଦୀର୍ଘ ବର୍ଷ ଅଛନ୍ତି, ତେଣୁ ସେଇଟା ଗୋଟେ ମୂଳ ଦିଗ ହେଉଛି କି ଓଡ଼ିଶାକୁ ଅଧିକରୁ ଅଧିକ ପୁଞ୍ଜି ନିବେଶ ଆସୁଛି। ନିଶ୍ଚୟ ମୁଁ ଫେରି ବ୍ୟସ୍ତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରଫେସର ମଲ୍ଲିକ। ବାସ୍ତବରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ଏବଂ ଯାହା ତଥ୍ୟ କହୁଛି ଓଡ଼ିଶାକୁ ନିବେଶକମାନେ ଯେଉଁ ହିସାବରେ ଆସୁଛନ୍ତି ବା ନିବେଶକମାନଙ୍କର ଦ୍ୱିତୀୟ ପସନ୍ଦ ବର୍ତ୍ତମାନ ଓଡ଼ିଶା ଅଛି ପୁଞ୍ଜିନିବେଶ କ୍ଷେତ୍ରରେ, ଆପଣ ଭାବୁଛନ୍ତି ଯେଉଁ କଥା ମଧୁସ୍ମିତା କହିଲେ କି ଯେହେତୁ ସ୍ଥିର ସରକାର ଦୀର୍ଘ ବର୍ଷ ଧରିକି ଓଡ଼ିଶାରେ ଅଛନ୍ତି, ତେଣୁ ନିବେଶକମାନେ ଯେଉଁମାନେ ବାହାର ଦେଶରୁ ହୁଅନ୍ତୁ ବା ବାହାର ରାଜ୍ୟର, ସେମାନେ ଓଡ଼ିଶାକୁ ପସନ୍ଦ କରୁଛନ୍ତି ଏଥିପାଇଁ କି ଗୋଟେ ସ୍ଥିର ସରକାର ଓଡ଼ିଶାରେ ଅଛି? ନାଇଁ, ଯେ ସ୍ଥିର ସରକାର ହଉ ବା ଶୀଘ୍ର ଏକ୍ସପ୍ଲେଟ୍ କରିକିରି ଆମେ ଇଏ କରିବାର ହଉ, ଯେକୌଣସି କ୍ଷେତ୍ରରେ ଯଦି ଓଡ଼ିଶା ଆଗରେ ଅଛି ଆମେ ତାକୁ ସ୍ୱାଗତ କରିବା। ଏବଂ ଏଇ ଯେଉଁ ଫିଗର୍ ସବୁ ଆସୁଛି ଏଥିରେ ମଧ୍ୟ ଯେକୌଣସି ଜଣେ ଓଡ଼ିଶାର ନାଗରିକ ହିସାବରେ ଜଣେ କହିବ ଯେ ଓଡ଼ିଶା ବେଶ ବହୁତ ଆଗଉଛି, କିନ୍ତୁ ଆମ ପାଖରେ ଯେଉଁ ଡାଟା ସବୁ ଆମେ ରଖିଛୁ ବା ଯେଉଁ ଡାଟା ସେଠି ଏଇ ଯେଉଁ ଏଇଥିରେ ଯେଉଁ ଡାଟା ବି ଦିଆଯାଇଛି ଖବର ସମ୍ବାଦପତ୍ରରେ ଯେଉଁ ଡାଟା ଆସିଛି, ଗୋଟେ କେତେଟା ଉଦାହରଣ ମୁଁ ଦେଉଛି ଦେଖନ୍ତୁ। 2016 କୁହାଯାଇଛି 2,03,230 କୋଟି ଟଙ୍କା ପୁଞ୍ଜିନିବେଶ ହେବ, 2,03,230 କୋଟି ଟଙ୍କା ଏବଂ 84 MOU ସାଇନ୍ ହେଇଛି, ସେଥିରେ ଓଡ଼ିଶା ସରକାର ମଞ୍ଜୁର କରିଛନ୍ତି 58, ନଟ 84, 58 ମଞ୍ଜୁର କଲେ, ସେଥିରୁ ଆରମ୍ଭ ହେଇଛି 36। ଯଦି 84 ଆମେ 36 ଦେଖିବା ତାହେଲେ ଏଇଟା ହେଉଛି ଯେତିକି ପାଇଁ MOU ସାଇନ୍ ହେଇଥିଲା ତାର ଇଏ ହେଉଛି 42.86%। ଯଦି 42.86% ହେଲା ତେଣୁ ଆମେ ଯାଉନୁ, ମାନେ ଉତ୍ପାଦନକ୍ଷମ 4 ବର୍ତ୍ତମାନ ଏଥିରେ ହେଇସାରିଲାଣି, 16 ଯେଉଁଟା ହେଇଥିଲା 4 ସେଥିରେ ଉତ୍ପାଦନକ୍ଷମ ଅଛି, ମୁଁ ଆମେ ସେ ଉତ୍ପାଦନକ୍ଷମକୁ ଯାଉନୁ, ଆମେ ନେବା ଯେଉଁଟିକ ଆରମ୍ଭ ହେଇଯାଇଛି କାରଣ ସେଥିରେ ଇନ୍ଭେଷ୍ଟମେଣ୍ଟ ଆରମ୍ଭ ହେଇଗଲାଣି। ଯଦି 36 ଆରମ୍ଭ ହେଇଛି, 84 36 ଯଦି 42.86 ହେଲା ତାହେଲେ ତା'ର ଯେଉଁ ଟୋଟାଲ୍ ଆମାଉଣ୍ଟ ହେଲା 2,03,230 କୋଟି ଟଙ୍କା,
ତାର 42.86% ହେଉଛି 87,104 କୋଟି ଟଙ୍କା। ତେଣୁ ମୋର ଏଠି କହିବାର କଥା ହେଉଛି 2016ରେ 84 ପାଇଁ ଆମେ 2,03,230 କୋଟି ଟଙ୍କା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲୁ, କିନ୍ତୁ ସେଥିରୁ ମୋଟେ ଆରମ୍ଭ ହେଲା 42.86। ତେଣୁ ସେଥିରେ ତାର ସେତିକି ଭାଗ ଆମେ ନେବା, ସେତିକି ଭାଗ ନେଲେ ହେଲା 87,104 କୋଟି ଟଙ୍କା। ସେମିତି 18କୁ ଆସୁଛି, 18ରେ 202 ହେଇଥିଲା, ସେଥିରୁ 109 ସରକାର ମଞ୍ଜୁର କଲେ, ଏ 209 ମଞ୍ଜୁର ହେଇନି, କିନୁ ଏ 202 ପାଇଁ ଥିଲା 4,23,115 କୋଟି ଟଙ୍କା, ଏଥିରେ ମଞ୍ଜୁର କିନ୍ତୁ 109 କଲେ। ସେଥିରକୁ ବି ଆମେ ଯାଉନୁ, କାମ ଆରମ୍ଭ ହେଇଛି କେତେ ଦେଖ, କାମ ଆରମ୍ଭ ହେଇଛି 71, ଯେଉଁ 71ର କାମ ହେଲା ତାର ପରସେଣ୍ଟେଜଟା କେତେ, ତାର ପରସେଣ୍ଟେଜଟା ହେଉଛି 35.14%। ତେଣୁ ସେଠି ଯେଉଁ 4,23,115 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆମେ ନିବେଶ କରିବୁ ବୋଲି ଆମର ଅଟକଳ କରିଥିଲୁ ବା ଆମେ ପ୍ରତିଶ୍ରୁତି ପାଇଥିଲୁ, ତାର 35.14% ଏପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ହେଇଛି ଏବଂ ସେ ଇନଭେଷ୍ଟମେଣ୍ଟର ପରିମାଣ ହେଉଛି 2,35,786 କୋଟି ଟଙ୍କା। ତେଣୁ ଏ ଦୁଇଟାକୁ ଯଦି ମିଶେଇଦେବା ଏ ସମୁଦାୟ ହେବ 6,26,345 କୋଟି ଟଙ୍କା, କିନ୍ତୁ ସେଥିରୁ ହେଇଛି ମାତ୍ର 2,35,787 କୋଟି ଟଙ୍କା, ଯେଉଁଟା ହେଉଛି ଯେତିକି ଆମାଉଣ୍ଟ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଉଥିଲୁ ତାର ହେଉଛି 39%। ବର୍ତ୍ତମାନ ଆସିବା 222କୁ, 2022କୁ, 2022ରେ ଦେଖନ୍ତୁ 2022 741 ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ ଯେ ଆମର ଏଠି ଇନଭେଷ୍ଟମେଣ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 2022ରୁ ବର୍ତ୍ତମାନ 2023 ଅଧାରେ ଅଛୁ, ୟା ଭିତରେ ଆମେ ଯେଉଁ ପେପରରେ ଯାହା ବାହାରିଛି ମୁଁ ସେତିକି କହୁଛି, ମୁଁ ତା ଭିତରୁ ଡିଟେଲ୍ସ ଯାଇନି, ତା ଭିତରେ କୌଣସି ସେଥିରେ ଯେଉଁ ଖବରକାଗଜ କାର୍ଯ୍ୟକ୍ଷମ ହେଇନି ଆପଣଙ୍କ ହିସାବରେ, ନାଇଁ ସେ ଗୋଟିଏ ଦେଲେ ସେଥିରେ କେତେ ହେଇଛି, ସେତେ 10,000 କୋଟି, ଶୁଣନ୍ତୁ ଟୋଟାଲ ହେଉଛି 10,48,807 କୋଟି। ଆଜ୍ଞା ଆପଣ ଦେଖନ୍ତୁ 10,48,807 କୋଟିରୁ ଆମେ ଯଦି 10,000 କୋଟି ଟଙ୍କା କରୁ ସେ କେତେ ଭାଗରୁ ଭାଗେ, ସେ ବୋଧେ ହେଉଛି 100 ଭାଗରୁ ଭାଗେ, କାରଣ 10,00,000 ଯେତେବେଳେ ହେଇଗଲା ତାର 10,000 କୋଟି ହେଉଛି ତାର 100 ଭାଗରୁ ଭାଗେ। ସେ କଥା କହୁନି, ନିବେଶକ ମାନେ ଆସିଲେ ସେମାନଙ୍କୁ ସୁବିଧା ସୁଯୋଗ ଦିଆଗଲା ସେ ଆସିବେ, କିନ୍ତୁ କଥା ହେଉଛି 10,48,807 କୋଟି ଟଙ୍କା ପାଇଁ ଆମେ ଯେତେବେଳେ ପ୍ରତିଶ୍ରୁତିବଦ୍ଧ ହେଇଛୁ ଏବଂ ସେଥିରୁ ମାତ୍ର 10,000 କୋଟି ଟଙ୍କା ହେଉଛି ଯୋଉଟା ହେଉଛି ରଫଲି 100 ଭାଗରୁ ଭାଗେ, କାରଣ 100,000 ହେଉଛି 10 ଭାଗରୁ ଭାଗେ ଏବଂ 10,00,000 ହେଲେ 10×10 100 ଭାଗରୁ ଭାଗେ, ତେଣୁ 100 ଭାଗରୁ ଭାଗେ ଆମେ ଯଦି କହିବା ଯେ ଆମେ 10,00,000 ଟଙ୍କା ଇନଭେଷ୍ଟମେଣ୍ଟ କରିଦେଲୁ ସେମିତି କେମିତି ହେବ, ତେଣୁ ଆମେ ପ୍ରପୋଜାଲ ନାଇଁ, ଶୁଣନ୍ତୁ ପ୍ଲିଜ, ଯେତେବେଳେ ଜିନିଷ କାମ ଆରମ୍ଭ ହେବ ଏବଂ ଇନଭେଷ୍ଟମେଣ୍ଟ ହେବ ଆମେ କହିବା ଇନଭେଷ୍ଟମେଣ୍ଟ ହେଲା, ଇଏ ହେଲା ଗୋଟେ କଥା, ବର୍ତ୍ତମାନ ଯେତେ କାର୍ଯ୍ୟକ୍ଷମ ହେଇସାରିବ ସେତେବେଳେ ଯାଇକିରି ଏମ୍ପ୍ଲୟମେଣ୍ଟ କଥା ଉଠିବ। ଆମେ ତ ଏବେ ଯେତେବେଳେ ଝାରସୁଗୁଡ଼ା ନିର୍ବାଚନ ଚାଲିଥିଲା କାର୍ଯ୍ୟକ୍ଷମ ହେଇପାରୁନି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ସବୁ ହେଇନି, କେବେ ହବ ଦେଖନ୍ତୁ, ଏଇଟା ମୁଁ ବୁଝେଇ ଦଉଛି, ଏଇ ଜିନିଷଟା ଆମେ ଭଲ ଭାବେ ଜାଣିଛୁ। କଥା ହଉଛି ଆପଣଙ୍କର ଯେତେବେଳେ ଇନଭେଷ୍ଟମେଣ୍ଟ ଆସେ, ଇନଭେଷ୍ଟମେଣ୍ଟ ଆସିଲା ମାନେ ନାଇଁ ଚୁକ୍ତି ଆଜି ସାଇନ୍ କରି କାଲି ଟଙ୍କା ଟ୍ରାନ୍ସଫର ହେଇଯିବ, ତାର ପ୍ରୋସେସ ଅଛି, ଆଉ ସବୁଠୁ ବଡ ପ୍ରୋସେସ ଏଇଟା ମୁଁ ବହୁତ ଥର କହିଛି, ସୁଧାଂଶ ବାବୁ ଆମେ ବହୁତ ଥର ଡିବେଟ୍ କରୁଛେ, କଥା ହଉଛି ଆପଣଙ୍କର ଯେତେବେଳେ ଇନଭେଷ୍ଟମେଣ୍ଟ ଆସିବ ବହୁତ ଗୁଡ଼ାଏ ଆମର କ୍ଲିୟରାନ୍ସ ଦରକାର, ଏନ୍ଭାୟରମେଣ୍ଟାଲ କ୍ଲିୟରାନ୍ସ ଦରକାର, ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଦରକାର, ସେଣ୍ଟ୍ରାଲ ଫର ୱାଟର କମିଶନ ଅଛି, ଏନ୍ଏଚ୍ଏ। କଥା ହଉଛି ଓଡ଼ିଶାର, ମୁଁ ବର୍ତ୍ତମାନ ସୁଦ୍ଧା ଫିଗର କହୁଛି, ଓଡ଼ିଶାର 829 ପ୍ରକଳ୍ପ କେନ୍ଦ୍ର ପାଖରେ ଝୁଲିକି ପଡ଼ିଛି, କଣ ପାଇଁ ଦେଖୁ ଆପଣ ଆପ୍ରୁଭାଲ କରୁନାହାନ୍ତି, ଯଦି ଆପଣ ଫେଡେରାଲ ଷ୍ଟ୍ରକ୍ଚର କହୁଛନ୍ତି, ଫେଡେରାଲ ଷ୍ଟ୍ରକ୍ଚରରେ ଆପଣ ଯଦି ଆପ୍ରୁଭାଲ ଦେବେନି ରାଜ୍ୟ ସରକାର କେମିତି କାମ କରିବେ। ବିଗତ ଦିନ ପରେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଯାଇକି ନିଜେ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେପ୍ଟେମ୍ବର 2022 କାହିଁକି ଫାଇଲ୍ ପଡ଼ିକି ରହିଛି, ରାଜ୍ୟ ସରକାର ତ ଜମି ଦେଇସାରିଲେଣି, ବାଉଣ୍ଡ୍ରି ବି କରିସାରିଲେଣି, ଯଦି ଆପଣ ଆପ୍ରୁଭାଲ ଦେବେନି, ଆଉ ଗୋଟେ ଯୋଉ ଜିନିଷଟା ଆମେ ନ୍ୟାସନାଲ ମିଡିଆରେ ଦେଖିଛୁ, ଗୁଜୁରାଟ ପାଇଁ ଆପଣ ସଙ୍ଗେ ସଙ୍ଗେ ଆପ୍ରୁଭାଲ ଦେଇଦେବେ, ଉତ୍ତରପ୍ରଦେଶ ପାଇଁ ଆମେ ସାଙ୍ଗେ ସାଙ୍ଗେ ଆପ୍ରୁଭାଲ ଦେଲେ, କର୍ଣ୍ଣାଟକ ଦେଇଦେବେ, ଓଡ଼ିଶା କ'ଣ ଅସୁବିଧା କରୁଛି। କଥା ହଉଛି ଫେଡେରାଲ ଷ୍ଟ୍ରକ୍ଚରରେ ଆପଣ ଯଦି ରାଜ୍ୟକୁ ସାହାଯ୍ୟ କରିବେନି, ଇନଭେଷ୍ଟମେଣ୍ଟ ସାଇନ୍ ହେବ, ମୁଖ୍ୟମନ୍ତ୍ରୀ ଯାଇକି ନିଜେ 1-to-1 କରିକି ଇନଭେଷ୍ଟମେଣ୍ଟ ଆଣୁଛନ୍ତି, ଆପଣ କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ ରହୁଛି ସେଇଠି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବେ, କେନ୍ଦ୍ର ରାଜ୍ୟକୁ ସାହାଯ୍ୟ କରିବ, ତାହେଲେ ଯାଇକି ଏଇଟା କନଭର୍ଟ ହେବ
ଇନଭେଷ୍ଟମେଣ୍ଟକୁ ଯଦି ଆପଣ ଇନଭେଷ୍ଟମେଣ୍ଟର ଆପ୍ରୁଭାଲ ହିଁ ଦେବେନି, ନ୍ୟାସନାଲ ଗ୍ରୀନ ଟେବୁଲ ଆପ୍ରୁଭାଲ ଦେବେନି, କେତେ ଥର ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, କେତେ ଥର ଆମ ସାଂସଦ ମାନେ ସଂସଦରେ କଥା ରଖିଛନ୍ତି କି ଆପ୍ରୁଭାଲ ଆପଣ ନ ଦେବେ, ଆପଣ ଏକ୍ସପେକ୍ଟ କରିବେ ସବୁ ଯେତିକି ଆଗ୍ରିମେଣ୍ଟ ସାଇନ୍ ହେଲା ସେମାନେ ହେଇଯିବ, କେମିତି ହବ ସେଇଠି? ସେଥିପାଇଁ ଆମେ ସବୁବେଳେ କହୁ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ରାଜ୍ୟ ମିଳିକି କାମ କଲେ ସେପାଇଁ ହବ, ଖାଲି ରାଜ୍ୟ ଚାହିଁଲେ ହବନି। ନିଶ୍ଚୟ ଭାବରେ ମଧୁସ୍ମିତା ଯୋଉ କଥା କହୁଛନ୍ତି ପ୍ରଫେସର ମଲ୍ଲିକ, କି ବାସ୍ତବରେ ଯେତିକି ହଉଛି ଏମଓ ହଉଥିବା, ଯେତିକି ଚୁକ୍ତି ହଉଥିବା, ଯେତିକି ପ୍ରତିଶ୍ରୁତି ମିଳୁଛି ତା କ୍ଷେତ୍ରରେ ଅନେକ ରହିଯାଉଛି, ସବୁଗୁଡ଼ାକ କାର୍ଯ୍ୟକ୍ଷମ ହେଇପାରୁନି ସରକାରଙ୍କ ଯୋଗୁଁ। ଦେଖନ୍ତୁ ସିଏ ଯୋଉ ଡାଟାଟା କହିଲେ ସେଇ ଡାଟାର ବୋଧହୁଏ ଅଧା ଛାଡ଼ିଦେଲେ, ସେ ଅଧା ଡାଟାଟାକୁ ମୁଁ କମ୍ପ୍ଲିଟ୍ କରିଦେଉଛି। ଯୋଉଟା କହିଲେ 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ର କଥା, ସେ 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ 202 ପ୍ରସ୍ତାବ ଦିଆହେଇଥିଲା, ଯୋଉଟାକି ସିଏ ମଧ୍ୟ କହିଲେ ଠିକ୍ ଅଛି, 109 ପ୍ରକଳ୍ପ ବି ମଞ୍ଜୁରୀ ଦିଆହେଇଛି। କିନ୍ତୁ ତା ବାଦ ବି ସେଠି ମଧ୍ୟ ଲେଖା ହେଇଥିଲା ଯେ 71 ସେଠି ଭିତ୍ତିପ୍ରସ୍ତର ଅଲରେଡି ସ୍ଥାପନ ହେଇସାରିଛି ଏବଂ ସେଥିରେ 11 ଉତ୍ପାଦନ ଅଲରେଡି ଆରମ୍ଭ ହେଇଗଲାଣି, ସେ ଡାଟାଟା ସେ କହିବାର ଥିଲା। ଏବଂ ତା ସହିତ ଏଇ ଯୋଉ 2 କନକ୍ଲେଭ୍କୁ ଯଦି ମିଶେଇ ଦେବେ ତାହେଲେ ତାର ଯଦି ହାରାହାରି ଆପଣ ଗ୍ରାଉଣ୍ଡିଂ ପ୍ରତିଶତ ଦେଖିବେ ସେଇଟା ହେଉଛି 45-47%, ଯୋଉଟାକି ଜାତୀୟ ହାର ମାନେ 22%ରୁ ସେଟା ଯଥେଷ୍ଟ ଅଧିକ ବୋଲି ଜଣାପଡ଼ୁଛି। ଏଇଟା ସବୁଠୁ ବଡ ଜିନିଷ। ଏବଂ ତା ସହିତ ମୁଁ ଆଉ ଗୋଟେ ଜିନିଷ ମଧ୍ୟ କହିବି ଯେ ଆପଣ ଦେଖନ୍ତୁ ବିଦେଶରୁ, ଆପଣ ଦେଖନ୍ତୁ ଇଟାଲୀ ହଉ, ଦୁବାଇ ହଉ, ଜାପାନ ହଉ, ଏସବୁ ଦେଶ ଭିତରେ ଆପଣ ଦେଖନ୍ତୁ ଗୋଟେ ଆମର ଛୋଟିଆ ରାଜ୍ୟ ଓଡ଼ିଶା, ଗୋଟେ ଛୋଟିଆ ରାଜ୍ୟ ଓଡ଼ିଶା। ଯେତେବେଳେ ରାଜ୍ୟ ଆପଣ ଦେଖନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ବହୁ ଜାଗାକୁ ଶିଳ୍ପପତିଙ୍କୁ ନେଇକି ଯାଉଛନ୍ତି, ସେଠି ଗଲା ପରେ କ'ଣ ସବୁ ଶିଳ୍ପ ଗୁଡ଼ିକ, ଏମିତି କେତେଟା ଶିଳ୍ପ ଅଛନ୍ତି ଯେଉଁମାନେ ପୁଞ୍ଜିନିବେଶ କରିଛନ୍ତି, ଦୟାକରି ସେ ଡାଟାଟା ଦେଇଦେଲେ ହୁଏ ତମେ ବି ଓଡ଼ିଶାବାସୀ ଖୁସି ହେଇଯିବେ। କିନ୍ତୁ ଆପଣ ଦେଖନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖନ୍ତୁ ଗୋଟେ ଛୋଟିଆ ରାଜ୍ୟ ହେଇକି ମଧ୍ୟ ନିଜେ କୋଉଭଳି ଭାବରେ ଇଟାଲୀ ହଉ, ଦୁବାଇ ହଉ, ଜାପାନ ହଉ ଏବଂ ନିଜେ ଯାଉଛନ୍ତି। ଏବଂ ତା ସହିତ ମଧ୍ୟ ଏବେ ମଧ୍ୟ ଗୋଟେ ରହିଛି ଦିଲ୍ଲୀ ଏବଂ ମୁମ୍ବାଇ ଏବଂ ବାଙ୍ଗାଲୋର ଏଭଳି କୋଉଭଳି ଭାବରେ ସହରରେ ଗୋଟେ ପୁଞ୍ଜିନିବେଶକମାନଙ୍କୁ ନେଇକି ଗୋଟେ ସମ୍ମିଳନୀ ମଧ୍ୟ ହେଇପାରିବ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ ଆଉ ଗୋଟେ ଡାଟା ଦଉଛି, ଆଜି ଓଡ଼ିଶା ଶିଳ୍ପ କ୍ଷେତ୍ରରେ କୋଉଭଳି ଭାବରେ ଅଗ୍ରଣୀ ରାଜ୍ୟ ଆପଣ ଦେଖନ୍ତୁ 2000 ଯେତେବେଳେ 2 କାରଖାନାରୁ 2 metric ton ଇସ୍ପାତ ହଉଥିଲା, ବର୍ତ୍ତମାନ 10 ବୃହତ ଇସ୍ପାତ କାରଖାନା 30 metric ton ଇସ୍ପାତ ହେଉଛି। ଏବଂ ଆଉ ଗୋଟେ କଥା ମୁଁ କହୁଛି, ଗୋଟେ ପ୍ଲାଣ୍ଟରୁ ଯେତେବେଳେ 0.5 metric ton ଆଲୁମିନିୟମ ଉତ୍ପାଦନ ହେଉଥିଲା, ଆଜିକା ଡେଟ୍ରେ ଦେଖନ୍ତୁ 4 ପ୍ଲାଣ୍ଟରୁ 3.5 metric ton ଆଲୁମିନିୟମ ଉତ୍ପାଦନ ହେଉଛି। ଆପଣ ଦେଖନ୍ତୁ ଆଗରୁ ଯେତେବେଳେ 2000 2 ପ୍ଲାଣ୍ଟରୁ 2 metric ton ସିମେଣ୍ଟ ଉତ୍ପାଦନ ହେଉଥିଲା, ଆଜି 5 ପ୍ଲାଣ୍ଟରୁ 15 metric ton ସିମେଣ୍ଟ ଉତ୍ପାଦନ ହେଉଛି। ତେଣୁ ଆପଣ ଦେଖନ୍ତୁ ରସାୟନ ଶିଳ୍ପ ହଉ, ମେଟ୍ରୋକେମିକାଲ ହଉ, ବୟନ ଶିଳ୍ପ ହଉ, ଖାଦ୍ୟ ପ୍ରକ୍ରିୟାକରଣ ହଉ, ପର୍ଯ୍ୟଟନ କ୍ଷେତ୍ର ହଉ, ସେ ସବୁ କ୍ଷେତ୍ରରେ ଆମେ ଅଗ୍ରଗତି ହାସଲ କରୁଛୁ। ତେଣୁ କୋଉଠି ନା କୋଉଠି ଆମେ ଏଇଟା ମାନିବା ଦରକାର, ଏଇ ଯୋଉ ଅଗ୍ରଗତିରେ ଆମେ ବଢୁଛେ ଏଇ ଅଗ୍ରଗତି ସହିତ ଆମେ ସାଥ ଦେଇକି ଚାଲିବା ଦରକାର। ଆଜ୍ଞା, ଆଉ ଗୋଟେ କଥା, କେନ୍ଦ୍ର ସରକାର ସବୁବେଳେ ନଉଛନ୍ତି ଗ୍ରୀନ ଏନର୍ଜି, ସେ ସବୁ ନଉଛନ୍ତି, ତାହେଲେ କଣ ପାଇଁ ଏଠି ଗୋଟେ କାଣ୍ଡ ଛାଣ୍ଡ ନୀତି ସବୁବେଳେ ହଉଛି ଗୋଟେ ଓଡ଼ିଶା ପାଇଁ, ଏତେ ବୈମାତୃକ ମାନବ କଣ ପାଇଁ ଓଡ଼ିଶା ପାଇଁ ରହୁଛି, ତାର ଉତ୍ତରଟା ଦୟାକରି ରଖନ୍ତୁ। ମତେ ଭାରି ଦୁଃଖ ଲାଗୁଛି, ସେ ନିଜେ ମାନେ ସରକାରୀ ଦଳର ପ୍ରବକ୍ତା, କିନ୍ତୁ ସେ ଗୋଟେ ଭୁଲ ତଥ୍ୟ ଦେଲେ। କ'ଣ ଭୁଲ ତଥ୍ୟ ଦେଲେ ମୁଁ କହିଦେଉଛି, 202 2018 202 ପ୍ରକଳ୍ପ ଥିଲା, ମାନେ ହେଇଥିଲା, ସେଥିରୁ 109 ମଞ୍ଜୁର କଲେ, କେତୋଟି କାର୍ଯ୍ୟକ୍ଷମ ହେଇଛି କହିଲେ, 71 ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, କାର୍ଯ୍ୟକ୍ଷମ କେତୋଟି ହେଇଛି। ଆଜ୍ଞା, ମୁଁ ଆଉ ଗୋଟେ କଥା କହିବି, 2018 2019 ରେ କଣ୍ଟା ହେଇଛି, ସେଇଟା ବି ସମସ୍ତେ ଜାଣିଛନ୍ତି। ଆଜ୍ଞା, କହୁଛି ଶୁଣନ୍ତୁ, ପ୍ଲିଜ, ଏଇଟା ହେଉଛି ସେଇଟା ସବୁଠୁ ବଡ କଥା, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ଆପଣ ଯେଉଁ କରିଲେ ତଥ୍ୟ ଦେଲେ 71 କାର୍ଯ୍ୟକ୍ଷମ ହେଇଛି, ସେଥିରେ ଇଏ କ'ଣ 71 ଆରମ୍ଭ ହେଇଛି, କାର୍ଯ୍ୟକ୍ଷମ କେତୋଟି ହେଇଛି କହିଲେ, ସେ ତଥ୍ୟ ବାଦ ବି ଶୁଣନ୍ତୁ, ବଡ ପ୍ରକ୍ରିୟାକରଣ ଥିଲା ସେଇଟା ବି ଜାଣନ୍ତୁ, ଶୁଣନ୍ତୁ, ସେଇଟା ମୁଁ କହିଦିଏ, ସେ କହିଲେ 11 ପ୍ରକୃତର କାର୍ଯ୍ୟକ୍ଷମ 11 ହେଇନି, 19 ହେଇଛି, ଅଧିକା ହେଇଛି। ସେ ଯୋଉ ତଥ୍ୟ ଦେଲେ 71 11 ହେଇଛି, 71 ହେଇନି, 11 19 ହେଇଛି, ଶୁଣନ୍ତୁ, ଥାର୍ଡିଅର୍ ତ ମୋତେ କହିନଥିଲେ ଏମିତି କରନ୍ତୁନି, ମୁଁ କଣ କାମ କାନ ଖରାପ ନାଇଁ, ଶୁଣନ୍ତୁ, କିନ୍ତୁ ଶୁଣନ୍ତୁ, ଆମେ କାର୍ଯ୍ୟକ୍ଷମକୁ ଯିବା ନାହିଁ, କାହିଁ କାର୍ଯ୍ୟକ୍ଷମକୁ ଯିବା ନାହିଁ, କାର୍ଯ୍ୟକ୍ଷମଟାକୁ ଗଲେ ଆମେ ଏମ୍ପ୍ଲୟମେଣ୍ଟ କଥା ଆଲୋଚନା କରିବା, କାରଣ କାର୍ଯ୍ୟକ୍ଷମରେ କେତେ ଏମ୍ପ୍ଲୟମେଣ୍ଟ ହେଲା ଆମେ ସେଥିରୁକୁ ଯାଉନୁ, ଆମର ଆଜି ପୁଞ୍ଜିନିବେଶ କଥା ପଡ଼ିଛି। ତେଣୁ ପୁଞ୍ଜିନିବେଶ କଥା ଯଦି ଦେଖିବା, 202 ଯେତେବେଳେ 71 ଆରମ୍ଭ ହେଲା, ସେ ହେଉଛି 35.14, ସେ କହୁଛନ୍ତି 829 ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କର ବିଚାର ପଡିଛି, ଯଦି ଆସି ଯାଆନ୍ତେ ତେବେ ସେ ହେଇଗଲେ ସାଉଦି ହେଇଯାଆନ୍ତା, ତମର ଟଙ୍କା ହେଇନି, ଟଙ୍କା ଇନଭେଷ୍ଟମେଣ୍ଟ ହେଇନି, ଆପ୍ରୁଭାଲ କାହିଁ ହେଇନି, ସେ କଥା ଉଠାନ୍ତୁନି, ପଚାରିବେ
6,26,347 crore मात्र 2,35,786 crore प्रतिश्रुति मानवर प्रधानमंत्री बहुत सारा पूंजी निवेश मानक बाहर को बाहर पूंजी निवेश भारत वर्ष रे पूंजी निवेश कर छन दया कर तार डाटा दे दियो मेक इन इंडिया रे मेक इन इंडिया हिसाब रे बहुत सारा डाटा आ गोइ दिल से डाटा सब आनी थांती अरे ये के को अरे डाटा दे दे अरे आनी थन दे दे आपा उत्तर दे लेसनी नहीं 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 मोटे टंके मोटे में एवडा एवडा भूल कथा ये जो बाहरी छे सुन ये जो फिगर दे छंती ये संपूर्ण मिथ्या संपूर्ण मिथ्या ये संपूर्ण एथिर संपूर्ण असत्य ये फिगर उडी का सब मिथ्या ये फल उडी का मोटे नुहे अच्छा आपन जदी कहलेनी एते गुडी ₹50 crore डेटा दिए फाइल मूवमेंट हम ना गोटे सीएमआई डेटाबेस को आमर मान्यवर एमपी अपराजिता षडंगी कोट करछंती फ्लोर ऑफ द पार्लियामेंट यदि सीएमआई रो तथ्य भूल ताले कोन मान्यवर सांसद अपराजिता षडंगी फ्लोर ऑफ द पार्लियामेंट रे मिछ तथ्य दैछंती सी गोटे थार तथ्य दे कहितिले कि ओडिसा रो बिकारी एति कि अनएम्प्लॉयमेंट एति कि अकॉर्डिंग टू सीएमआई डेटा ता माने कोन सांसद मिछ कहिछंती मानंतु सांसद कहीं की तथ्य रखे आपणकर जो विषय आज एठी के आछनी सही कथा कह सोर्स डेटा सेम है ना प्लीज से पासत बाहर को जाई रही जी नहीं बाहर को कह तू नहीं बाहर को जा तू आ गोटे जिन पहले मु जानि से कथा सुन आपणक सांसद कहले आपण जानना से के जानि आ गोटे जिन से कथा कहीं कहू छ किछे के मिछ कथा कहू ना जो जहां इन्वेस्टमेंट पर परिमाण होत पक्ष रे जे माने बीजेपी ओडिसा कहबो एकरा सब मिछ सुन पॉलिटिक्स एटा सरकारी कर्मचारी सरकार को खुशांत
एठी इन्वेस्टमेंट करियाउ चाहौछु हां प्रथम लेटर ऑफ इंटेंट देला परे से माने गोटे डिटेल प्रोजेक्ट रिपोर्ट देबे डीपीआर ओके डीपीआर देला परे डीपीआर टा जीवो सिंगल विंडो क्लियरेंस कमिटी पे अप्रूवल पे ओके ता परे सिंगल विंडो क्लियरेंस कमिटी हेडेड बाय चीफ सेक्रेटरी ताको सिंगल विंडो क्लियरेंस कमिटी रे अप्रूवल देबे अप्रूवल देला परे ता सेटा स्टडी हे पे सेटा जो सेक्टर रो प्रोजेक्ट थिबो धर आईटी की इंडस्ट्री टेक्सटाइल सही डिपार्टमेंट को जीवो तार अप्रूवल पे सही डिपार्टमेंट अप्रूवल हबो अप्रूवल हेला परे सेटा कैबिनेट कमिटी बैठक को आसीबो कैबिनेट कमिटी बैठक आसले परे कैबिनेट ताको अप्रूवल लबो कैबिनेट अप्रूवल दरे देला परे सेटा प्रथमे प्रथमे काम हुए लैंड एक्विजिशन लैंड एक्विजिशन पे तार लैंड एक्विजिशन पे दिया हबा लैंड एक्विजिशन हेला परे सरकार जेतले लैंड दे देबे सरकार जो जोठी अप्रूवल दरकार वर्तमान आम डिस्कस कर महिंद्रा चिल्लिका असलो रे गोटे रिसोर्ट करिया चाहूँ सी अप्रूवल देला सिंगल विंडो क्लीयरेंस भी अप्रूव होगा तापर से चिल्लिका जेहेतु रिजर्व प्रोटेक्टेड एरिया सेटा एनजीटी पाखक जीव आउ मिनिस्ट्री ऑफ फॉरेस्ट एंड क्लाइमेट चेंज पाखक जीव कारण तांको अप्रूवल न मिलले पैसा आसपरबानी तापर से एनजीटी पाखक जेतले जीव एनजीटी वाला तार एनवायरमेंटल इंपैक्ट असेसमेंट रिपोर्ट मांगे ताको राज्य सरकार सबमिट करेंगे कलापर से देखिए जदि अप्रूवल देते जब अप्रूवल हो इन्वेस्टमेंट स्टार्ट जो प्रोसेसटा पूरी इंटरनेशनल एयरपोर्ट पूरी इंटरनेशनल एयरपोर्ट रे सेप्टेम्बर 2022 केन्द्र सरकार पठाइले मिनिस्ट्री ऑफ सिविल एविएशन को अप्रूवल तार लैंड एक्विजिशन सरी लैंड बाउंड्री भी कर मुख्यमंत्री कहते हैं 2022 मिनिस्ट्री ऑफ सिविल एविएशन अप्रूवल दौना जदि अप्रूवल देवेनि इन्वेस्टमेंट केमिति हबा आपण आंसर रखंतु प्रोफेसर मलिक एटा जी प्रोसेस एटा प्रोसेस ओके ये प्रोसेस साधारण पिलाटे भी छुआटा भी जानि हां आपण विराट जिनस एटा भारी विराट जिनस ना एटा इन्वेस्टमेंट आपण ग्रहण केमिति करू ना सुनत आपण एटा आपण इन्वेस्टमेंट ग्रहण करियो देखु ना आपण कोन लेखि छथि खबर कागज रे जो बाहर छी जहा ऊपर आज करू छथि हां आपण कुछ एतिकी लेखा आइ छथि कि प्रतिशत आसी छी काई से दिग कथा कहू आपण लेखि छथि उत्तर प्रदेश निवेश ना आपण तो कथा कहूथे 115 टा आसीले 70 टा टिके सुनत प्लीज मसे पाकु जे ना मते मते कहिकरि विभ्रांत करू से दिग जाउनी सुनत दर्शन को विभ्रांत करू सुनत आपण कोन टिके आपण जो डाटा 2016 किसी नदी थे कौन गोटे लैकिंग थी
କଣ ଗୋଟେ ୱାଣ୍ଟିଂ ଥିବ ଶୁଣନ୍ତୁ ତାକୁ ଆମେ ଏଇଠି ବସିକି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିପାରିବା ନାହିଁ ଶୁଣନ୍ତୁ ବର୍ତ୍ତମାନ ଏଇ ଯୋଉ କଥା ଲେଖିଛନ୍ତି ନିବେଶଙ୍କର ଦ୍ୱିତୀୟ ପସନ୍ଦ ଓଡ଼ିଶା ମୁଁ ପ୍ରଥମରୁ ତେଣୁ କହିଦେଲି ଯେତେବେଳେ ବେଶୀ ପଇସା ଆସିବ ବେଶୀ ଟଙ୍କା ଆସିବ ଜଣେ ଭାରତର ଓଡ଼ିଶାର ନାଗରିକ ଭାବେ ତାକୁ ସମସ୍ତେ ସ୍ୱାଗତ କରିବେ ମୋ କଥା ପ୍ରଥମରୁ କହିଛି କିନ୍ତୁ ଯେତିକି ଲେଖା ହଉଛି ଯେତିକି ଦେଖା ହଉଛି ଯୋଉ ବର୍ତ୍ତମାନ କେତେ କେତେ 20-25 crore ନା କଣ ଲକ୍ଷ କୋଟି କୁହାଉଛି ସେତିକି ଇନଭେଷ୍ଟମେଣ୍ଟ ହେଇନି ବର୍ତ୍ତମାନ ଇନଭେଷ୍ଟମେଣ୍ଟ ହଉଛି ବର୍ତ୍ତମାନ ମାତ୍ର 6,26,000 crore ଟଙ୍କା ପ୍ରତିଶ୍ରୁତି ମିଳିଛି ପ୍ରତିଶ୍ରୁତିର ପ୍ରତିଶ୍ରୁତି ରହିଲା କେମିତି ରହିବ ଆଉ ଆପ୍ରୁଭାଲ ହେଇଗଲେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଓଡ଼ିଶାର ଏଇ ଯୋଉ ପ୍ରକଳ୍ପ ଗୁଡିକୁ ଅନୁମୋଦନ କାହିଁକି ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କ ମନେ ଥିବ ନିଶ୍ଚୟ ଏକଦମ ମନେ ଅଛି ପ୍ରାଇମ ମିନିଷ୍ଟର ଆସିବ ୟାଙ୍କର ଠିକ ଅଛି କି ଯାହା ଯୋଉ ରିପୋର୍ଟ ସବୁ ଠିକ ଅଛି ପୁଞ୍ଜିନିବେଶକୁ ଆକୃଷ୍ଟ କରୁଛି ରାଜ୍ୟ ସରକାର ଏବଂ ବହୁ ମାତ୍ରାରେ ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ବହୁତ ସାରା ପୁଞ୍ଜିନିବେଶ ମଧ୍ୟ ଆସିଛନ୍ତି କିନ୍ତୁ ହଁ ମୁଁ କହୁଛି ଦେଖନ୍ତୁ ବହୁତ ସାରା କ୍ଷେତ୍ରରେ ଯେତେବେଳେ ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଷେତ୍ରରେ ମଧ୍ୟ ଦେଖିଥିଲେ ଆମେ ମଧ୍ୟ ସେ କଥା ଯେତେବେଳେ ଆମର ଯେତେବେଳେ କୋଭିଡ କଥା ମଧ୍ୟ ଦେଖିଥିଲେ ସେ ସବୁ କ୍ଷେତ୍ରରେ ଆମେ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ହିସାବରେ ରହିଛୁ କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ସେମାନେ ଦେଖୁଛନ୍ତି ଯେ ଯେତେବେଳେ ତାଙ୍କର ଶାସିତ ରାଜ୍ୟ ଯୋଉ ସବୁ ଅଞ୍ଚଳ ରହୁଛି ସେଇ ଅଞ୍ଚଳ ପାଇଁ ସବୁ ଜିନିଷ ତାଙ୍କ ପାଇଁ ଯେତେବେଳେ ସୁବିଧା ଖୋଲା ହଉଛି ଆପଣ ଦେଖନ୍ତୁ ସେଠି ପୋର୍ଟାଲ ଖୋଲିଦେବା ପୋର୍ଟାଲ ଖୋଲା ହେଇଗଲା ଏବଂ ଆପଣ ଦେଖନ୍ତୁ ଯେତେବେଳେ ମେଘାଳୟ ମିଜୋରାମ ଏସବୁ କ୍ଷେତ୍ରରେ ମଧ୍ୟ ଯେତେବେଳେ ସେଠି ମଧ୍ୟ ବନ୍ୟା ବାତ୍ୟା ହଉଛି ସେଠାକାର ପ୍ରପୀଡିତ ଅଞ୍ଚଳକୁ ସବୁ ମଧ୍ୟ ଦିଆଯାଉଛି ଏବଂ ଠିକ ମଧ୍ୟ ଏଭଳି ଭାବରେ ପୁଞ୍ଜିନିବେଶରେ ମଧ୍ୟ ଠିକ ସେଭଳି ଭାବେ ରହୁଛି କାହିଁକି ନା ବାରମ୍ବାର ଆମେ ମଧ୍ୟ ଦେଖିଛୁ ଏବଂ ଓଡ଼ିଶାବାସୀ ମଧ୍ୟ ବାରମ୍ବାର ଏଇଟାକୁ ଦେଖିଛନ୍ତି ଯେତେବେଳେ ଆମ ସାଂସଦ ମାନେ ବାରମ୍ବାର ଏଇଟାକୁ ଚିଠି ମଧ୍ୟ ଦେଉଛନ୍ତି ସଂସଦରେ ଏଇଟା ପାରିତ ହେଇଯିବା ପାଇଁ କୁହାଉଛି ବାରମ୍ବାର ସେଥିରେ ମଧ୍ୟ କଣ କହୁଛନ୍ତି ରୋକ ଲଗାଉଛନ୍ତି ବା ଅଙ୍କୁଶ ଲଗାଉଛନ୍ତି କାହିଁକି ନା ଆମେ ଦେଖୁଛୁ ବାରମ୍ବାର ଭାରତୀୟ ଜନତା ପାର୍ଟିର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛନ୍ତି ଯୋଉମାନେ କି ଓଡ଼ିଶାରୁ ନିର୍ବାଚିତ ହେଇକି ଯାଇଛନ୍ତି ସତ କିନ୍ତୁ ସେମାନେ ସେଠି ରହିକି ଗୋଟେ ପର୍ପଞ୍ଚ ପାଚୁଛନ୍ତି କଣ ପାଚୁଛନ୍ତି ସେମାନେ ସେଠି ରହିକି କୋଉଭଳି ଭାବରେ ଓଡ଼ିଶା ପ୍ରତି ଯୋଉ ବୈମାତୃକ ମନୋଭାବ ହଉଛି ସେଇଟା ସମସ୍ତେ ଜାଣିସାରିଲେଣି ଯୋଉଥିପାଇଁ ଏଇ ଯୋଉ ପୁଞ୍ଜିନିବେଶ ହେଲେ ଆମେ ବେଶ ଭଲ ଜାଣିଛେ ଯେ ଓଡ଼ିଶା କୋଉଭଳି ଭାବରେ ଅଗ୍ରଗତି କରିପାରିବ ଅର୍ଥନୀତି କ୍ଷେତ୍ରରେ ଏବେ ବି ଓଡ଼ିଶା ଯୋଉଭଳି ଭାବରେ ଅଗ୍ରଗତି ରହିଛି ଯଦି ଏଇଟା ମଞ୍ଜୁର ହେଇଯିବ ତାହେଲେ ଓଡ଼ିଶା ମଧ୍ୟ ଆହୁରି ଅଗ୍ରଗତିକୁ ଯିବ ଏବଂ ଓଡ଼ିଶା ଯୋଉ ନମ୍ବର ୱାନ୍ ଷ୍ଟେଟ୍ ବୋଲି ଆଜିକା ଡେଟ୍ରେ ଯୋଉଟା କୁହାଯାଉଛି ଏଇଟା କୌଣସି ଡିଣ୍ଡିମ ନୁହଁ ଏଇଟା ପ୍ରକୃତ କଥା କିନ୍ତୁ କୋଉଟା କୋଉଠି ଭାରତୀୟ ଜନତା ପାର୍ଟିର ଯୋଉ ବୈମାତୃକ ମନୋଭାବ ଏଇଟା ମଧ୍ୟ ଆଜି ଓଡ଼ିଶାବାସୀଙ୍କ ସମ୍ମୁଖକୁ ପଳାଇ ଆସିଛି ଯୋଉଥିପାଇଁ କି ଆଜି ଦେଖନ୍ତୁ କର୍ଣ୍ଣାଟକର ନାଟକ ସରିଗଲା ଏବେ ରାଜସ୍ଥାନ ମୁହାଁ ହେଲେଣି ତାପରେ ମଧ୍ୟପ୍ରଦେଶ ମୁହାଁ ଏବଂ ତାପରେ ମିଜୋରାମ ମୁହାଁ ଏଭଳି ଭାବରେ ମୁହାଁ ଚାଲିବେ ଏବଂ କୋଉଠି ନା କୋଉଠି ତାଙ୍କର କୋଉଭଳି ଭାବରେ ସ୍ଥିତି ରହିବ ସେଇଟା ନିଶ୍ଚିନ୍ତ ରୂପରେ ଓଡ଼ିଶାବାସୀ ଦେଖିଲା ପରେ ମଧ୍ୟ ଅନ୍ୟ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଅନ୍ୟ ସବୁ ରାଜ୍ୟ ଗୁଡାକ ମଧ୍ୟ ଦେଖାଇଦେବେ ଓଡ଼ିଶାବାସୀଙ୍କୁ ଓଡ଼ିଶା ରାଜ୍ୟକୁ କେନ୍ଦ୍ର ସରକାର ଯେତିକି ଟଙ୍କା ଦେଇଛନ୍ତି ଉପା ସରକାରର 10 ବର୍ଷ ଶାସନ ଭିତରେ ଯେତିକି ଟଙ୍କା ମିଳିଥିଲା ତାର 50 ଗୁଣ ଟଙ୍କା ଦିଆହେଇଛି ଗୋଟେ ଉଦାହରଣ ହଉଛି ଯେମିତିକି ରେଲୱେ ଯେମିତି ରେଲବାଇ ରେଲବାଇ କଥା ଯଦି ଆମେ ଦେଖିବା ରେଲବାଇରେ ସିଏ ଯେତିକି ମାଗୁଛନ୍ତି ରେଲୱେରେ ତାଠୁ ସବୁବେଳେ ଅଧିକା ଟଙ୍କା ଦିଆ ହେଇଆସୁଛି ଲ୍ୟାଣ୍ଡ ଯୋଗାଇ ଦବାଟା ଅନ୍ୟମାନେ ବି ଯୋଗାଉଛନ୍ତି ଅନ୍ୟ ରାଜ୍ୟମାନେ ମଧ୍ୟ ଯୋଗାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେ ଆସିଲା ସବୁଯାକ ବିଜୁ ଜନତା ଦଳର ସଦସ୍ୟମାନେ ପାଇବେ ଆଉ କେହି ଗୋଟିଏ ପାଇବ ନାହିଁ ସବୁ କଥା ସେଇ ପାଇବ ଶୁଣନ୍ତୁ ସବୁ ଯାହା ଦେଖିବେ ବର୍ତ୍ତମାନ ଦେଖିବେ ଧରା ପଡିଛି ଶୁଣନ୍ତୁ ଧରା ପଡିଛି ସେ କଥା ଧରା ପଡିଛି ସେ କଥା କେସ୍ ହେଇଛି ସେ କଥା ସସ୍ପେଣ୍ଡ ହେଇଛନ୍ତି ସେଠି ଲୋକ ସସ୍ପେଣ୍ଡ ହେଇଛନ୍ତି ତହସିଲଦାର ସସ୍ପେଣ୍ଡ ହେଇଛନ୍ତି ଶୁଣନ୍ତୁ ତହସିଲଦାର ବିଡିଓ ସେଥିରେ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି କିନ୍ତୁ କଥା ହଉଛି
ଯେତେ ଅର୍ଥ ଦେଲେ ମଧ୍ୟ ଓଡ଼ିଶାକୁ ଯେତେ ଅର୍ଥ ଦେଲେ ମଧ୍ୟ ଓଡ଼ିଶାକୁ ଯେତେ ଅର୍ଥ ଦେଲେ ମଧ୍ୟ ସବୁବେଳେ ଓଡ଼ିଶାକୁ ନିଅଣ୍ଟ କାହିଁକି ହେଉଛି କାରଣ ଓଡ଼ିଶା ସବୁବେଳେ ବାଟମରଣ କରୁଛି। ଭଲ କଥା କହିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବଳ ବିଜୁ ଜନତା ଦଳ ଲୋକମାନେ ପାଉଛନ୍ତି, ଅନ୍ୟମାନେ ପାଉନାହାନ୍ତି। ତାହେଲେ ବିଏସ୍କେୱାଇ କାର୍ଡ ଯେତେବେଳେ ହେଲା, ମିଶନ ଶକ୍ତିର ଯେତେବେଳେ କାର୍ଯ୍ୟ ହେଉଛି ଏବଂ ଯେତେ ସବୁ ଉପକୃତ ହେଉଛନ୍ତି ସେ ସବୁ ଯୋଜନାରେ କଥାଟା କହିଲେ ଯେ ଗ୍ରୀନ ଏନର୍ଜି ସେସ୍ ମାଧ୍ୟମରେ ତ ଆପଣ ଯେତେବେଳେ ଯେତେ କଥା ନେବା କଥା ନଉଛନ୍ତି, ଆଜ୍ଞା ଧୂଳି ଧୂଆଁ ସବୁ ଆମର, ଆପଣ କଣ ଯେତେକ ପାଇବେ ଜିଏସଟି ଫିଏସଟି ମାଧ୍ୟମରେ ଯେତେକ ନେବେ ସେଗୁଡା ସବୁ ଆପଣଙ୍କର ସ୍ପେଶାଲ ଏକ୍ସାଇଜ। ଆଣ୍ଡ ଆଉ ଗୋଟେ ସବୁଠୁ ବଡ କଥା ଦେଖନ୍ତୁ, ବହୁତ ଗୁଡାଏ ଜାଗାରେ ଆପଣ ଯେତେବେଳେ ଦେଖାଯାଏ କୁହାଯାଏ ଆମେ ବହୁତ ଦଉଛୁ, କଣ ବହୁତ ଦଉଛନ୍ତି ଆପଣଙ୍କର ପେଟ୍ରୋଲ ଡିଜେଲ ଆଉ ଗ୍ୟାସରେ ସ୍ପେଶାଲ ଏକ୍ସାଇଜ ସରଚାର୍ଜ ଲଗେଇକି କେନ୍ଦ୍ର ସରକାର 2014-2022-23 ପର୍ଯ୍ୟନ୍ତ 28,00,000,000,000 ଟଙ୍କା ନେଇଛନ୍ତି। ସେଇଠାରୁ ଟଙ୍କାଟେ ବି ଓଡ଼ିଶାକୁ ଆସିନି, 28,00,000,000,000 ଜାଣିପାରୁଛନ୍ତି। ଆପଣଙ୍କର ରେଲୱେର ଓଡ଼ିଶାର କଣ୍ଟ୍ରିବ୍ୟୁସନ ହେଉଛି 86,000,000,000 ଟଙ୍କା ଟର୍ଣ୍ଣଓଭର ଆମକୁ ଦଉଛନ୍ତି। କେତେ ହଜାର, 5,000, 5,000, 8,000, 10,000 ସମୁଦ୍ରକୁ ସଂଖ୍ୟେ ଆପଣଙ୍କର। ଆଉ ଗୋଟେ ଜିନିଷ, ରେଲୱେର ଗତି ଆମେ ଡିସ୍କସ କରୁଥିଲେ, ଆପଣ ଜାଣିବେ ଓଡ଼ିଶାରେ କେନ୍ଦ୍ର ସରକାର ରେଲୱେଙ୍କର ରେଲୱେ କରୁଛନ୍ତି ଜାଣିଛୁ, ପ୍ରତିଦିନ ଟୋଟାଲ ସେମାନେ ଫିଗର ଦେଇଛନ୍ତି କି ଗୋଟେ ବର୍ଷ 25 କିଲୋମିଟରରୁ ଅଧିକ କନଷ୍ଟ୍ରକ୍ସନ ହେଇନି। ଏଇଟା ହଉଛି କେନ୍ଦ୍ର ସରକାରଙ୍କର ଗତି, 25 କିଲୋମିଟରରୁ ଅଧିକ କନଷ୍ଟ୍ରକ୍ସନ ହେଇନି ଓଡ଼ିଶା ରେଲୱେ ନେ। ଆଜି ଆଜି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ, ନ୍ୟାସନାଲ ହାଇୱେର ଆମର ତଥ୍ୟ ଆମେ ଦେଖିଛେ, ନ୍ୟାସନାଲ ହାଇୱେ ଓଡ଼ିଶା ହାଇୱେଟା ସବୁଠୁ ଖରାପ, ନ୍ୟାସନାଲ ହାଇୱେର ପେସ୍ ହେଉଛି 16 କିଲୋମିଟର। ଏଇଭଳି ଯଦି ଆପଣ ଗ୍ରୋଥ କରିବେ ସେ ଗ୍ରୋଥ ଆମର ଦରକାର ଓଡ଼ିଶାର, ବହୁତ ଭଲ ଗ୍ରୋଥ ଓଡ଼ିଶାରେ ଓଡ଼ିଶାର ଯୋଉ ରେଲୱେ ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରୁନି, ଓଡ଼ିଶାର ରେଲୱେ ଡେନ୍ସିଟି 14 କିଲୋ ସବୁଠୁ କମ, ସ୍ଥିର ଶାସନ କଣ କରୁଥିଲେ ଯୁକ୍ତି କରାଯାଏ ମୋବାଇଲ ଏଭଳି ମିଥ୍ୟା ସବୁଠୁ କମ ମୋବାଇଲ ଡେନ୍ସିଟି, ସବୁଠୁ କମ ବ୍ୟାଙ୍କିଙ୍ଗ, ସେଇଟା ହଉଛି ଭୁଲ। କିଛି ସବୁବେଳେ 10 ବର୍ଷ ଭିତରେ ହେଲା କହୁଛନ୍ତି ନା, ସବୁଠୁ ବେଶୀ ଟଙ୍କା ଦେଇଛି ଏନଡିଏ ସରକାର କେତେ ଟଙ୍କା।
ମୁଖ୍ୟମନ୍ତ୍ରୀ 11 ତାରିଖ ଦିନ ଯେତେବେଳେ ଯାଇଥିଲେ ଭେଟ କରିବା ପାଇଁ ସେତେବେଳେ ମଧ୍ୟ ସେ କହିଥିଲେ ଯେ ଟେଲିରେନ୍ସିଟି କୋଭଳି ଭାବରେ ବଢିବା ଦରକାର ଏବଂ ବ୍ୟାଙ୍କିଂ କୋଉ ହିସାବରେ ହବା ଦରକାର ମଧ୍ୟ ସେ କଥା କହିଥିଲେ। ଆପଣ ଦେଖନ୍ତୁ ଆମେ ଯଦି ଦେଖିବା ସବୁ କ୍ଷେତ୍ରରେ ଯେତେବେଳେ ଓଡିଶା ଠାରୁ ନିଆଯାଉଛି କିନ୍ତୁ କୋଭଳି ଭାବରେ ନିଆଯାଉଛି ଦେଖନ୍ତୁ 5G କଥା ତଳେ କୁହାଗଲା ଯେ 5G ଆମର ଓଡିଶାରେ ଲଞ୍ଚ ହବ ଆଜ୍ଞା 5G ତ ଦୂର କଥା ଆପଣ ଯଦି ମାନେ ସୀମାନ୍ତ ଅଞ୍ଚଳରେ ଚାଲିଯିବେ କୋଉଭଳି ଭାବରେ ପିଲାମାନେ କୋଭିଡ ସମୟରେ ଗଛ ଉପରେ କୋଉଭଳି ଭାବରେ ପାଠ ପଢିବା ପାଇଁ ଚାହୁଁଥିଲେ ସେଇଟା ଆପଣ ଦେଖିଥିବେ। ଆପଣ ଆଉ ଗୋଟେ ମଧ୍ୟ ଜାଣିଥିବେ ବ୍ୟାଙ୍କିଂଟା ହଉଛି ସେଣ୍ଟ୍ରାଲ ସବଜେକ୍ଟ ଏବଂ ବ୍ୟାଙ୍କ ନାହିଁ ଏଟିଏମ୍ ନାହିଁ ଗୋଟେ ଲୋକଟା ହଇରାଣ ହଉଛି କୋଉଭଳି ଭାବରେ ସେମାନେ ଯାଇକି ପଇସା ଉଠେଇବେ ଆଜ୍ଞା ଆପଣ କହୁଛନ୍ତି ଆଜ୍ଞା 6,798 ଯଦି ଆପଣ ଦେଖିବେ ପଞ୍ଚାୟତ ସେଥିରୁ ଆପଣ ଦେଖିବେ 42% ମୋଟୁ ରହୁଛନ୍ତି ଯୋଉଟାକି ହଉଛି ଡିଜିଟାଲ ଇଣ୍ଡିଆର ପ୍ରକୃତ ବାସ୍ତବତା ଯୋଉଟାକି ଓଡ଼ିଶାବାସୀ ଜାଣୁଛନ୍ତି ମୋଟୁରୁ 42% ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯୋଉଥିପାଇଁ ଏବେ କୁହାଗଲା ଯୋଉ ଫେଜ୍ 2 ହିସାବରେ ଆମର ଯୋଡ଼ାଯିବା ଦରକାର ବୋଲି ଇଣ୍ଟରନେଟ୍ରେ ସେଟା ମଧ୍ୟ ହେଇପାରିଲା ନାହିଁ। ଦେଖନ୍ତୁ ଏଇ ସବୁ ପାଇଁ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଏବଂ ପୁଞ୍ଜିନିବେଶ କୋଉଭଳି ଭାବରେ ଜଲ୍ଦି ହଉ ଏବଂ ଯେଉଁଥିପାଇଁ ନେଇକି ଓଡ଼ିଶା ଗୋଟେ ସବୁଠାରୁ ଅଗ୍ରଣୀ ରାଜ୍ୟ ରୂପରେ ଗୋଟେ ମୁଣ୍ଡ ଟେକି ଠିଆ ହେଇପାରିବ ସେ କଥା ମଧ୍ୟ କୁହାଗଲା କିନ୍ତୁ ଏଇଟା କେବଳ ଯେ କଥାରେ ରହିଗଲେ ହେବନି ଯେଉଁଭଳି ଭାବରେ ବାରମ୍ବାର ଆମର ଚିଠି ଯାଉଛି ଏବଂ ଯେଉଁଭଳି ଭାବରେ ସେମାନେ ଯାଇକି ଗୋଟେ ପରପଞ୍ଚ ନିତୁଛନ୍ତି କ'ଣ ନା କୋଉଭଳି ଭାବରେ ଏଠି କୌଣସି ପ୍ରକାର ଓଡ଼ିଶାବାସୀକୁ ଦିଆଯିବ ନାହିଁ ସେଟା ନ ହଉ। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ଜାତୀୟ ରାଜପଥ ଆପଣ ଯଦି ଦେଖିବେ ଯେ କଟକ ସମ୍ବଲପୁର ହେଲା ଭୁବନେଶ୍ୱର ବରହମପୁରକୁ ହେଲା ଭୁବନେଶ୍ୱର କଟକକୁ ହେଲା କେଉଁଝର ଦେଓଗଡ଼କୁ ହେଲା ଆପଣ ଦେଖନ୍ତୁ ବାଟରେ ଆସିଲା ବେଳକୁ କୋଉଭଳି ଭାବରେ ଅଣ୍ଟା ପିଠି ଦରଜ ହେଇଯାଉଛି ଲୋକମାନଙ୍କର କିନ୍ତୁ ଆପଣ ଆସନ୍ତୁ ବିଜୁ ଏକ୍ସପ୍ରେସ ୱେ କଥା ଦେଖନ୍ତୁ କୋଉଭଳି ଭାବରେ ଲୋକମାନେ ସୁବିଧା ସୁରୁଖୁରୁରେ ଯାଇକି ପହଞ୍ଚି ପାରୁଛନ୍ତି ମାନେ କୋଉଟା କୋଉଠି ଆମେ ଦେଖୁଛେ ଯେତେବେଳେ ଓଡ଼ିଶାରୁ ନେଲାବେଳୁ ସବୁ କଥା ଜିନିଷ ନିଆଯାଉଛି ସେତେବେଳେ କ'ଣ ପାଇଁ ଭାରତୀୟ ଜନତା ପାର୍ଟିର କିଛି କିଛିଟା କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ରହୁଛନ୍ତି ସେମାନେ ଶାସନ ନେଇ କ'ଣ କରୁଛନ୍ତି ଯେଉଁଥିପାଇଁ ନେଇକି ଆଜି ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି ଏବଂ ଏଇଟା କେବଳ ଏବେର କଥା ନୁହଁ ଆଗକୁ ମଧ୍ୟ ଏଇଭଳି ଭାବରେ ତାଙ୍କର ରହିବ ଯେଉଁଥିପାଇଁ ନେଇ ତାକୁ ଲୋକମାନେ ଏଭଳି ଭାବରେ ପ୍ରତ୍ୟାଖ୍ୟାତ ମଧ୍ୟ କରିବେ ଯେଉଁଥିପାଇଁ ଓଡ଼ିଶା ବିଜେପିର ସମସ୍ତ ନୀତିକୁ ସମସ୍ତେ ଜାଣିସାରିଲେଣି ଯେଉଁଥିପାଇଁ ନେଇକି ବାରମ୍ବାର ତାଙ୍କୁ ସେ ଯେଉଁଭଳି ଭାବରେ କଥା କହୁଛନ୍ତି ସମସ୍ତେ ଜାଣିଛନ୍ତି ଯେଉଁ କହନ୍ତିନି କୋଇଲିର ଗଲାପୁତ୍ର ବାହୁଡ଼ି ନ ଅଇଲା ଅର୍ଥାତ୍ ଏମାନେ ଯାଇଛନ୍ତି ଦିଲ୍ଲୀକୁ ଯାଇଛନ୍ତି ସେମାନେ କେବେ ନା ନିଜ ସହରକୁ ଆସୁଛନ୍ତି ନା ନିଜ ଗ୍ରାମ ପଞ୍ଚାୟତକୁ ଯାଉଛନ୍ତି ନା କେବେ ସେଠି ବୁଲିକିରି ନିଜର ଲୋକଙ୍କର ସମସ୍ୟାକୁ ନେଇକି ଦିଲ୍ଲୀ ଦରବାରରେ ଥୋଉଛନ୍ତି ତେଣୁ କୋଉଠି ନା କୋଉଠି ଏଇଟା ମଧ୍ୟ ସମସ୍ତେ ଜାଣିସାରିଲେଣି ଯେ ଏଇଟା କ'ଣ ହଉଛି ଏବଂ ଆର ଉତ୍ତର ମଧ୍ୟ 2024 ମଧ୍ୟ ଦିଆଯିବ ଯେଉଁଥିପାଇଁ ନେଇକି ଭାରତୀୟ ଜନତା ପାର୍ଟି ଏବେଠୁ ପ୍ରଫେସର ମଲ୍ଲିକ ଦେଖିବା ଯାହା କଥା କହୁଛନ୍ତି ରେଲୱେ ଡେନ୍ସିଟି ହଉ ବା ମୋବାଇଲ ହଉ ବା ବ୍ୟାଙ୍କିଂ କଥା କହୁଛନ୍ତି ଏସବୁର ସୁବିଧା ମିଳିବ ଏଟା କ'ଣ ଅଧିକ ଅଧିକ ନିବେଶକ ମଧ୍ୟ ଆସିବେ ନାହିଁ ଯଦି ଏତିକି ସୁବିଧା ମିଳିଯିବ ନିବେଶକ ମଧ୍ୟ ଅଧିକ ଆସିବାରେ ଆଉ ଗୋଟେ ସୁଯୋଗ ମିଳିବ ବାରମ୍ବାର ଆମେ କହି ଆସିଛୁ ଏବଂ ଆମେ ମଧ୍ୟ ଦେଖେଇ ଦେଇ ଆସିଛୁ ଏବଂ ଫିଗରକୁ ମଧ୍ୟ ତୁଳନା କରି କହିଛୁ ଓଡ଼ିଶା ସରକାରଙ୍କୁ ରେଲୱେରେ ଆମେ ସବୁଠୁ ବେଶୀ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି କିନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଇଗଲା ଏ ଯେଉଁ ଭୁବନେଶ୍ୱର ବଲାଙ୍ଗୀର ରାସ୍ତା କମ୍ପ୍ଲିଟ୍ ହେଇପାରୁନି ଏପର୍ଯ୍ୟନ୍ତ ପରା ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନି ହାଇକୋର୍ଟ ଏଇ କେସ୍ ଝୁଲୁଛି ହାଇକୋର୍ଟରେ ଏକ୍ସପିରାଇଟି ଓଡ଼ିଶା ସରକାର ଯାଇ କେତେଟା କଲେଣି ଓକେ ମଧୁସ୍ମିତା ହେଲା ନାଇଁ ଓକେ ଗୋଟେ ପଏଣ୍ଟରେ ମଧୁସ୍ମିତା ବିଜୁ ଏକ୍ସପ୍ରେସରେ ଆଗରୁ ଏଲ୍ଏନ୍ଟି ରୋଡ୍ ପରେ ଆଠୁ ବେଟର ଥିଲା ଓକେ ମଧୁସ୍ମିତା ଓକେ ମଧୁସ୍ମିତା ମଧୁସ୍ମିତା ପୁଣି ଆଉଥରେ ସେ ସେମ୍ ଜିନିଷ କହିଲେ ଯେ ଯେଉଁ ଜିନିଷ ଗୁଡାକ ଅଲଗା ସବୁ ଉତ୍ତରପ୍ରଦେଶ ହଉ ବା ଏଇ ଯଦି କଥାଟା ଯଦି ଉତ୍ତରପ୍ରଦେଶ ପାଇଁ ହେଇଥାନ୍ତା ଯଦି ଏଠି ବିଜେପି ଶାସିତ ରାଜ୍ୟ ହୋଇଥାନ୍ତା ତାହେଲେ ସାଙ୍ଗେ ସାଙ୍ଗେ ମଞ୍ଜୁରି ଯାଇଥାନ୍ତା କିନ୍ତୁ ଯେହେତୁ ଏଟା ଗୋଟେ ଆଞ୍ଚଳିକ ଦଳ ହିସାବରେ ଯେହେତୁ ସରକାର ସବୁବେଳେ ଆସିକି ମଧ୍ୟ ଏଠି ପ୍ରଶଂସା କରି ଯାଉଛନ୍ତି ରାଜ୍ୟ ସରକାର ପ୍ରତି କେନ୍ଦ୍ର ସରକାର ସବୁବେଳେ ସମ୍ବେଦନଶୀଳ ଏବଂ ସବୁବେଳେ ଆବଶ୍ୟକତା ଠୁ ଅଧିକ ଅର୍ଥ ଯୋଗାଉଛନ୍ତି ଏବଂ ଅଧିକ ଅର୍ଥ ଯୋଗାଇବା ସତ୍ତ୍ୱେ ମଧ୍ୟ କିଛି ହେଇପାରୁନି ଏବଂ ସବୁ ଗୋଟେ ଇଲେକ୍ସନ ଗୋଟେ କଥା ହେଉଛି ମାକ୍ରୋ ଇକୋନୋମିକ ପିକ୍ଚର କହୁଛି ଯୋଉଠି
ଗୁଡ୍ ଗଭର୍ଣ୍ଣାନ୍ସ ଦେବ, ସେଇଠି ଇନଭେଷ୍ଟମେଣ୍ଟ ଆସିବ। ଖାଲି ଓଡ଼ିଶା କଥା କହୁନି, ଆମେ ତ ଚାହୁଁଛୁ ଉତ୍ତରପ୍ରଦେଶକୁ ବି ଆସୁ, ଯୋଉଠି ଗଭର୍ଣ୍ଣାନ୍ସ ଭଲ ରହିବ ସେଇଠି ଇନଭେଷ୍ଟମେଣ୍ଟ ଭଲ ଆସିବ। ସେଥିପାଇଁ ଆମେ ଚାହୁଁଛୁ ଇଣ୍ଡିଆକୁ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ଆସୁ, ଯଦି ସେ ହିସାବରେ ମଧ୍ୟ ଏମ୍ପ୍ଲୟମେଣ୍ଟ ମଧ୍ୟ କ୍ରିଏଟ ହବ, ସବୁ ଇନଭେଷ୍ଟମେଣ୍ଟ ଆସିବ, ଆମେ ଇଣ୍ଡିଆନ ଇକୋନୋମି ଗ୍ରୋ କରିବା, ଆମେ ଖୁସି ହବୁ। ଆମେ ଚାହିଁବୁ ସବୁ ରାଜ୍ୟ ଗ୍ରୋ କରନ୍ତୁ, ସବୁ ଦେଶ ସବୁ ରାଜ୍ୟ ଗ୍ରୋ କଲେ ଅଟୋମେଟିକାଲି ଇଣ୍ଡିଆନ ଇକୋନୋମି ଗ୍ରୋ କରିବ। ସେଥିପାଇଁ ସବୁ ରାଜ୍ୟକୁ, ଖାଲି ଓଡ଼ିଶା କଥା କହୁନି ମୁଁ, ସବୁ ରାଜ୍ୟକୁ କେନ୍ଦ୍ର ସରକାର ସାହାଯ୍ୟ କରନ୍ତୁ ଫେଡେରାଲ ଷ୍ଟ୍ରକ୍ଚରରେ, ତେବେ ଯାଇକି ଇଣ୍ଡିଆନ ଇକୋନୋମି ଗ୍ରୋ କରିବା, ଓଡ଼ିଶା ଇକୋନୋମି ଗ୍ରୋ କରିବା, ସମସ୍ତେ ଗ୍ରୋ କରିବା। ନିଶ୍ଚୟ ଭାବରେ ମଧୁସ୍ମିତା ଚାହିଁବା, ଯଦିଓ ଆମେ ଦେଖୁଛେ ଯଦିଓ ଓଡ଼ିଶାକୁ ବେଶୀ ନିବେଶକ ଆସୁଛନ୍ତି, ତେଣୁ ଆଉ କିଛି ମଧ୍ୟ ସହଯୋଗ ମିଳିଲେ ନିଶ୍ଚୟ ଏଇ ନିବେଶକଙ୍କ ସଂଖ୍ୟା ମଧ୍ୟ ଆଗାମୀ ଦିନରେ ଓଡ଼ିଶା ପ୍ରତି ଆହୁରି ବଢ଼ିପାରେ। ଦେଖନ୍ତୁ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଆପଣ ନିପନଙ୍କ କଥା କୁହନ୍ତୁ, ବିର୍ଲା କଥା କୁହନ୍ତୁ, ଏଭଳି ଭାବରେ ବହୁତ ସାରା ପୁଞ୍ଜିନିବେଶ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଆସିବେ ମଧ୍ୟ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଏମ୍ଏସ୍ଏମ୍ଇ ଉତ୍ପାଦ ଗୁଡ଼ିକ ମଧ୍ୟ କେଉଁଭଳି ଭାବରେ ଯାଇକି ଆମର ପ୍ରତିଯୋଗିତାମୂଳକ ହିସାବରେ କେଉଁଭଳି ଭାବରେ ବିଶ୍ୱ ବଜାରରେ ମଧ୍ୟ ସେଇଟା କରିବ, ସେଇଟା ମଧ୍ୟ ଦୂରଦୃଷ୍ଟି ରହିଛି। ତେଣୁ କେଉଁଠି ନା କେଉଁଠି ସେ ସବୁ କ୍ଷେତ୍ରରେ ବାହାରୁ ପୁଞ୍ଜିନିବେଶ ଆସିବା ଦରକାର, ଏବଂ ତା ସହିତ ଓଡ଼ିଶାରୁ ମଧ୍ୟ ସବୁକିଛି ଜିନିଷ ବିଶ୍ୱ ଦରବାରରେ ମଧ୍ୟ ପ୍ରସିଦ୍ଧି ଲାଭ କରିବା ଦରକାର, ସେଇଟା ମଧ୍ୟ ସବୁଠୁ ମୁଖ୍ୟ ଅଂଶ ରହୁଛି ଆମର। ଏବଂ ଯେଉଁଭଳି ଭାବରେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ରାଜ୍ୟ ଯୋଡ଼ି ହେଉଛି, ଯେତେବେଳେ ଅନ୍ୟ ରାଜ୍ୟମାନେ ସେସବୁରେ ପଛୁଆ ପଡ଼ିଯାଇଛନ୍ତି, ସେତେବେଳେ ଗୋଟେ ଓଡ଼ିଶା ଭଳି ଗୋଟେ ଛୋଟିଆ ରାଜ୍ୟ ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ଯାଇକି, ଆପଣ ଦୁବାଇ କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ସମସ୍ତଙ୍କ ସହିତ ସେ ଯାଇକି ମଧ୍ୟ ଯୋଡ଼ି ହେଉଛନ୍ତି। ତେଣୁ ଏଇଟା କେଉଁଠି ନା କେଉଁଠି ଗୋଟେ ଶୁଭଚିନ୍ତକ ଓଡ଼ିଶା ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ। ନିଶ୍ଚୟ ଆଶା କରିବା ମଧ୍ୟ ସେ ହିସାବରେ ଉଭୟ ସରକାରଙ୍କ ସହଯୋଗରେ ଯଦି ନିବେଶକମାନେ ସୁଯୋଗ ପାଇବେ ଓଡ଼ିଶା ପାଇଁ, ନିଶ୍ଚୟ ଖଣି ଖାଦାନରେ ଓଡ଼ିଶା ହେଉଛି ନମ୍ବର ୱାନ୍ ଇଣ୍ଡିଆରେ, କିନ୍ତୁ ସବୁଠୁ ଗରିବ ରାଜ୍ୟ, ସବୁଠୁ ଗରିବ ନୁହଁ, ଏଇ ଭୁଲ ତଥ୍ୟ ଦିଅନ୍ତୁନି, ମଲ୍ଟି ଡାଇମେନ୍ସନାଲ ପଭର୍ଟି ଅନୁସାରେ ଆମେ ନାଇନ୍ଥରେ ଅଛେ, ସବୁଠୁ ଗରିବ ନୁହଁ, ମୁଁ ଆକ୍ସେପ୍ଟ କରିବିନି ଓଡ଼ିଶା ସବୁଠୁ ଗରିବ ବୋଲି। ଧନ୍ୟବାଦ ଦେବୀ ପ୍ରତିପଣ, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ମଧୁସ୍ମିତା, ଆପଣ ମସ୍ତ ଆଲୋଚନା ଭାଗ। ଏବଂ ଯେଉଁ ଆମେ ଆଲୋଚନା କରୁଛେ ନିଶ୍ଚୟ ଭାବରେ ଆମ ଓଡ଼ିଶା ପାଇଁ ତ ଖୁସିର ଖବର, ଯେହେତୁ ନିବେଶକମାନଙ୍କର ଦ୍ୱିତୀୟ ପସନ୍ଦ ହେଉଛି ଓଡ଼ିଶା, ଏବଂ ଆଶା କରିବା ଆଗାମୀ ଦିନରେ ମଧ୍ୟ ନିବେଶକମାନଙ୍କର ଆଗ୍ରହ ଓଡ଼ିଶା ପ୍ରତି ଆସୁ, ଏବଂ ଅଧିକରୁ ଅଧିକ ପୁଞ୍ଜିନିବେଶ ମଧ୍ୟ ଓଡ଼ିଶାକୁ ଆସୁ। ଆଶା କରିବା ଉଭୟ ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମ ରହିଲେ ନିଶ୍ଚୟ ଭାବରେ ନିବେଶକଙ୍କ ଆଗ୍ରହ ମଧ୍ୟ ଓଡ଼ିଶା ପାଇଁ ନିଶ୍ଚୟ ଆଗାମୀ ଦିନରେ ଆସିବ। ଏଇଠି ଶେଷ କରୁଛୁ ଆଜିର ଆଲୋଚନାକୁ, ନମସ୍କାର।